Good morning, children. Welcome to my YouTube channel. ଆଜି ଆମେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ାଯାଉଥିବା ବୈଦିକ ଗଣିତ ଷ୍ଟାଣ୍ଡାର୍ଡ଼ 3 ଅଭ୍ୟାସ ପାଠ 1, ଶୁଦ୍ଧ ବିନ୍ଦୁ ପ୍ରଣାଳୀରେ ଯୋଗ କିପରି କରାଯାଏ, ସେ ବିଷୟରେ ଜାଣିବା। ଶୁଦ୍ଧ ବିନ୍ଦୁ କେତେବେଳେ ଦିଆଯାଏ ଏବଂ କେଉଁଠି ଦିଆଯାଏ, ଭଲ ଭାବରେ ଜାଣିବା। ଶୁଦ୍ଧ ବିନ୍ଦୁର ଯୋଗ ବହୁତ ସାଧା। ଥରେ ଶିଖିଗଲେ ଜୀବନ ସାରା ପାଇଁ ଆଉ କେବେ ବି ଭୁଲିବ ନାହିଁ। ଆସନ୍ତୁ ତାହେଲେ, ଡେରି ନକରି ଅଙ୍କଟିକୁ କରିବା। ଇଏ ହେଉଛି ବହି। ଅଭ୍ୟାସ ପାଠ 1, ସମସ୍ତ ଯୋଗକ୍ରିୟା ଶୁଦ୍ଧ ବିନ୍ଦୁ ପ୍ରଣାଳୀରେ କର ଲେଖା ହେଇଛି। ଏହି ଅଙ୍କ ଗୁଡ଼ିକୁ ଆମେ ଶୁଦ୍ଧ ବିନ୍ଦୁ ପ୍ରଣାଳୀରେ କରିବା। ଏହି ଅଙ୍କ ଗୁଡ଼ିକୁ ମୁଁ ଖାତାରେ ଲେଖି ରଖିଛି। ବହିରେ କଲେ ତ ଅସୁନ୍ଦର ଦେଖାଯିବ, ତେଣୁ ମୁଁ ଖାତାରେ କରିଛି। ଚାଲନ୍ତୁ, ସେ ଖାତାରେ ଅଙ୍କ ଗୁଡ଼ିକୁ କରିବା ଆଉ ଶୁଦ୍ଧ ବିନ୍ଦୁ କିପରି ଦିଆଯାଏ, ସେ ବିଷୟରେ ଭଲ ଭାବରେ ଜାଣିବା ଆଉ ଶୁଦ୍ଧ ବିନ୍ଦୁ ପ୍ରଣାଳୀରେ ଯୋଗ କରିବା। ଦେଖନ୍ତୁ, ଏଠାରେ ଶୁଦ୍ଧ ବିନ୍ଦୁ ଦ୍ୱାରା କିପରି ଯୋଗ କରାଯାଏ, ସେ ବିଷୟରେ ବୁଝେଇବି ଏବଂ ଯୋଗ ମଧ୍ୟ କରିବି। ଦେଖନ୍ତୁ, ପ୍ରଥମେ ଏକକ ଘରର ଅଙ୍କକୁ ମିଶାଯିବ। ଯଦି ଏକକ ଘର ଅଙ୍କକୁ ମିଶାଇଲେ 10 ହେବ ଏବଂ 10 ଠାରୁ ଅଧିକ ହେବ 19 ପର୍ଯ୍ୟନ୍ତ, ତାହେଲେ ଶୁଦ୍ଧ ବିନ୍ଦୁ ବସିବ। ଯେଉଁ ଦୁଇଟି ଅଙ୍କକୁ ମିଶାଇଲେ 10 ହେବ କିମ୍ବା 10 ଠାରୁ ଅଧିକ ହେବ 19 ପର୍ଯ୍ୟନ୍ତ, ଠିକ୍ ସେହି ଅଙ୍କର ବାମ ପଡ଼ୋଶୀ ଅଙ୍କର ଉପରେ ଶୁଦ୍ଧ ବିନ୍ଦୁ ବସେ। କିନ୍ତୁ 6 ଯୁକ୍ତ 4, ଏଇ 6 ଆଉ 4କୁ ମିଶାଇଲେ 10 ହେଲା। 1ରେ 0, 10। ଏଇ 1 ପାଇଁ, ଯେଉଁ 10 ଘରେ 1 ଅଛି, ସେଇ 1 ପାଇଁ ଶୁଦ୍ଧ ବିନ୍ଦୁ ବସିବ। କେଉଁଠି ବସିବ? 4ର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ବସିବ। କିନ୍ତୁ ଏଠାରେ କୌଣସି ବାମ ପଡ଼ୋଶୀ ଅଙ୍କ ନାହିଁ, ତେଣୁ ଶୁଦ୍ଧ ବିନ୍ଦୁଟି 4ର ବାମ ପଟେ ବସିଲା। ଏଠି ରହିଥିଲା 0, ସେଇ 0କୁ ଆଣିକି ତଳେ ଲେଖିଦେଲୁ। ଶୁଦ୍ଧ ବିନ୍ଦୁର ମୂଲ୍ୟ ସବୁବେଳେ 1 ହୋଇଥାଏ, ତେଣୁ ତାକୁ ଆଣିକି ତଳେ ଲେଖି ଦିଆଗଲା। ସେହିପରି ତାପରେ ଆଉ ଗୋଟେ ଅଙ୍କ କରିବା। 9 ଆଉ 7। 9 ଆଉ 7କୁ ମିଶାଇଲେ 16 ହେଲା। 1ରେ 6, 16। ଏଇ 1 ପାଇଁ ଶୁଦ୍ଧ ବିନ୍ଦୁ ବସିବ 7ର ବାମ ପଟେ ଏଇ ଜାଗାରେ। ଏଠି ରହିଲା କେତେ? 6। ସେଇ 6କୁ ଏଇଠି ତଳେ ଲେଖିଦେବା ଆଉ ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ତାକୁ ଆଣିକି ପୁଣି ତଳେ ଲେଖିଦେବା। ଇଏ ହେଲା 16। ସେହିପରି 7 ଆଉ 5କୁ ମିଶାଇବା ଶୁଦ୍ଧ ବିନ୍ଦୁ ପ୍ରଣାଳୀରେ। 7 5 12, 1ରେ 2, 12। ଏଇ ଯେଉଁ 1 ଲେଖା ହେଇଛି, 1 ପାଇଁ ଆମର ଶୁଦ୍ଧ ବିନ୍ଦୁ 5ର ବାମ ପଟେ ବସିବ ଆଉ ଏଇ 2କୁ ତଳେ ଏଇଠି ଲେଖିଦେବା। ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ତେଣୁ ଏଠି 1 ଲେଖିଦେବା। ଇଏ ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ପୁଣି 2 ଅଙ୍କ ବିଶିଷ୍ଟ ଅଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏପରି ବହୁତ ବଡ଼ ବଡ଼ ସଂଖ୍ୟା ବି ଅଛି। ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରାଯାଇପାରିବ। ବହୁତ ସାଧା। ଥରେ ଶିଖିଗଲେ ଜୀବନ ସାରା ପାଇଁ ଆଉ କେବେ ବି ଭୁଲ ହେବ ନାହିଁ। ତାପରେ ଏଇଠି ଦେଖିବା, 9 ଯୁକ୍ତ 4 ଅଛି। 9 ଆଉ 4କୁ ମିଶାଇଲେ 13 ହେବ। ଏଠି ଏଇ 1 ପାଇଁ ଶୁଦ୍ଧ ବିନ୍ଦୁ 9ର ବାମ ପଟେ ବସିବ ଆଉ ଏଇ 3କୁ ଆଣିକି ଏଇଠି ତଳେ ଲେଖିଦେବା। 3କୁ ଏଇଠି ତଳେ ଲେଖିଦେଲି ଆଉ ଏଠି ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ତାକୁ ଆଣିକି ତଳେ 1 ଲେଖିଦେଲି। ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ 1 ସର୍ବଦା ହେଇଥାଏ, ଏଇଟା ମନେ ରଖିଥିବେ। ତେଣୁ ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ଏଠି 1 ଲେଖାଗଲା। ତାପରେ ବର୍ତ୍ତମାନ ଆଉ ଗୋଟେ ଅଙ୍କ କରିବା। ଏଠି ଲେଖା ହେଇଛି 9, ଏଠି ଲେଖା ହେଇଛି 9। 9 9 18, 1ରେ 8, 18। ଏଇ 1 ପାଇଁ ଶୁଦ୍ଧ ବିନ୍ଦୁ ବସିବ। କେଉଁଠି ବସିବ? 9ର ବାମ ପଡ଼ୋଶୀ ଅଙ୍କ 3 ଅଛି, ଏ 3ର ଠିକ୍ ଉପରେ ଶୁଦ୍ଧ ବିନ୍ଦୁ ବସିବ। ଏଠି ରହିଲା 8, ସେ 8କୁ ଏଠି ଆଣିକି ତଳେ ଲେଖିଦେବା। ଏଠି 8କୁ ଆଣିକି ତଳେ ଲେଖି ଦିଆଗଲା। ତାପରେ ବର୍ତ୍ତମାନ ଏଠି ଯେଉଁ 3 ଅଛି, 3 ଆଉ ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ତାକୁ ମିଶାଇ ଦେବା। 3 ଆଉ 1 4 ହେବ, ଏଠି 4 ଲେଖିଦେଲି। ତାପରେ ଆଉ ଗୋଟେ କରିବା, ଏକ ଘର ଅଙ୍କକୁ ମିଶାଇବା। 9 ଆଉ 8 17 ହେଲା, 1ରେ 7 17। ଏଇ ଯେଉଁ 1 ଲେଖା ହେଉଛି ଦଶକ ଘରେ, ଏଇ 1 ପାଇଁ ଶୁଦ୍ଧ ବିନ୍ଦୁ ବସିବ। ଆମର ଏଇ ଏକକ ଘର ଅଙ୍କ ଦୁଇଟିକୁ ମିଶାଇଲେ 10 କିମ୍ବା 10ଠାରୁ ଅଧିକ ହେଉଥିବ। ଠିକ୍ ଯେଉଁ ଅଙ୍କ ଦୁଇଟିକୁ ମିଶାଇଲେ 10 ହେବ କିମ୍ବା 10ଠାରୁ ଅଧିକ ହେଉଥିବ 19 ପର୍ଯ୍ୟନ୍ତ, ଠିକ୍ ତାହାରି ପାଖରେ ଥିବା ବାମ ପଡ଼ୋଶୀ ଅଙ୍କର ଉପରେ ଶୁଦ୍ଧ ବିନ୍ଦୁ ବସିବ। ଏଠି ରହିଲା 7, ସେ 7କୁ ଆଣିକି ଏଠି ତଳେ ଲେଖି ଦିଆଯିବ। ତାପରେ ଏଠି ଯେଉଁ ଶୁଦ୍ଧ ବିନ୍ଦୁ ଅଛି, ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ତଳେ ଅଛି 7, 7 ଆଉ 1 ମିଶିଗଲା 8 ହେଲା, ଏଠି ଆମେ 8 ଲେଖିଦେବା। ତାପରେ ସେହିପରି ଆହୁରି ଅଙ୍କ ଗୁଡ଼ିକୁ କରିବା। ଏଠି ଲେଖା ହେଇଛି 8 ଆଉ 5, 8 5 13 ହେଲା, 1ରେ 3 13। ଏଇ 1 ପାଇଁ ଶୁଦ୍ଧ ବିନ୍ଦୁ ବସିବ। 5ର ବାମ ପଡ଼ୋଶୀ ଅଙ୍କ 6 ଅଛି, ତାହାରି ଉପରେ ବସିବ। ଏଠି ରହିଲା 3, ସେ 3କୁ ଆଣିକି ଏଠି ତଳେ ଲେଖିଦେବା। ତାପରେ ଏମାନଙ୍କୁ ମିଶାଇବା, ଏଇ 6 ଆଉ 2, 6 2 8, ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ 1 ହେଇଗଲା 9, ଏଠି ଆମେ ଲେଖିଦେଲୁ 9। ତାପରେ ଆଉ ଟିକେ ବଡ଼ କରିବା ଅଙ୍କ, 8 7 15, 1ରେ 5 15 ହେଲା। ଏଇ 1 ପାଇଁ ଶୁଦ୍ଧ ବିନ୍ଦୁ ବସିବ, 7ର ବାମ ପଡ଼ୋଶୀ ଅଙ୍କ 2 ଅଛି, ତାହାରି ଉପରେ ଶୁଦ୍ଧ ବିନ୍ଦୁ ବସିବ। ଏଠି ରହିଲା 5, ସେ 5କୁ ଆଣିକି ତଳେ ଲେଖିଦେବା। ତାପରେ ଏମାନଙ୍କୁ ମିଶାଇ ଦେବା, 6 7 8, ଶୁଦ୍ଧ ବିନ୍ଦୁର ମୂଲ୍ୟ 1, 8 ସହିତ 1 ମିଶିଗଲେ 9 ହେଇଗଲା, ତାକୁ ଏଇଠି ଲେଖିଦେବା 9। ତାପରେ ବର୍ତ୍ତମାନ କରିବା 7 4, 7 ଆଉ 4 ମିଶିଲେ 11 ହେଲା, 1ରେ 1 11। ଦଶକ ଘର ଯେଉଁ ଅଙ୍କ 1 ଅଛି ତା ପାଇଁ ଶୁଦ୍ଧ ବିନ୍ଦୁ ବସିବ। 4ର ବାମ ପଡ଼ୋଶୀ ଅଙ୍କ 3, ତାହାରି ଉପରେ ଶୁଦ୍ଧ ବିନ୍ଦୁ ବସିଗଲା। ତାପରେ ଏଠି 1 ଅଛି, 1କୁ ଆଣିକି ତଳେ ଲେଖିଦେବା। ପୁଣି 9 ଆଉ 3କୁ ମିଶାଯିବ, 9 ଆଉ 3, 9 3 12 ହେଲା, 1ରେ 2 12, 1ରେ 2 12। ଏଇ ଯେଉଁ 1 ଦଶକ ଘରେ ଅଛି ତା ପାଇଁ 3ର ବାମ ପଡ଼ୋଶୀ ଅଙ୍କ 5 ଅଛି, ତାହାରି ଉପରେ ଶୁଦ୍ଧ ବିନ୍ଦୁ ବସାଇଦେବା। ତାପରେ ଏଠି ଯେଉଁ 2 ଅଛି, ଭଲ ଭାବରେ ଦେଖ, ଏଠି ଯେଉଁ 2 ଅଛି, ଏ 2 ଆଉ ଏ 3 ଉପରେ ଯେଉଁ ଶୁଦ୍ଧ ବିନ୍ଦୁ ଅଛି ତାର ମୂଲ୍ୟ 1, ଏ 2 ଆଉ 1କୁ ମିଶାଇଲେ 3 ହେବ, ଏଇଠି ଆମେ 3 ଲେଖିଦେବା। ତାପରେ ଏଇଟାକୁ ପୁଣି ମିଶାଯିବ, 9 ଆଉ 5, 9 5 14 ହେଲା, 14 1ରେ 4 14। ଏଇ ଯେଉଁ 1 ଦଶକ ଘରେ ଅଛି ତା ପାଇଁ ଶୁଦ୍ଧ ବିନ୍ଦୁ ବସିବ। 5ର ବାମ ପଡ଼ୋଶୀ ଅଙ୍କ ତ ନାହିଁ, ତାହେଲେ 5ର ବାମ ପଟେ କେବଳ ଶୁଦ୍ଧ ବିନ୍ଦୁ ହିଁ ବସିବ। ଏଠି ରହିଲା 4, ସେଇ 4କୁ ନେଇ ଏ 5 ଉପରେ ଥିବା ଶୁଦ୍ଧ ବିନ୍ଦୁ ତା ସହିତ ମିଶାଇବା, 4 1 5 ହେଇଯିବ। ଏଇଠି ଆମେ ବର୍ତ୍ତମାନ 5 ଲେଖିଦେଲୁ। ଏଇଠି ଯେଉଁ ଶୁଦ୍ଧ ବିନ୍ଦୁ ବସେଇଲୁ ଆମେ ତାର ମୂଲ୍ୟ 1, ତେଣୁ ସେଇ ଶୁଦ୍ଧ ବିନ୍ଦୁର ମୂଲ୍ୟ ଆମେ ଲେଖିଦେବା 1। ଇଏ ହେଲା ଶୁଦ୍ଧ ବିନ୍ଦୁର ଯୋଗଫଳ। ତାପରେ ଆଉ ଗୋଟେ ଅଙ୍କ କରିବା, 8 5 13, 1ରେ 3 13। ଏଇ 1 ପାଇଁ ଶୁଦ୍ଧ ବିନ୍ଦୁ 8 ଉପରେ ବସାଇଦେବା। ଏଠି ରହିଲା 3, ତାକୁ ଆଣିକି ଏଠି ତଳେ ଲେଖିଦେବା। ତାପରେ 2 ଜଣଙ୍କୁ ମିଶାଯିବ, ଏ 2ଟା ଅଙ୍କକୁ ମିଶାଇଲେ ତାପରେ ପୁଣି ଶୁଦ୍ଧ ବିନ୍ଦୁ ବାମ ପଟ ଅଙ୍କ ଉପରେ ବସାଇବା। ଏ 9 ଆଉ 8, 17, 1 7 17, 1 7 17। ଏଇ 1 ପାଇଁ ଶୁଦ୍ଧ ବିନ୍ଦୁ ବସିଗଲା, 9 ଉପରେ ଶୁଦ୍ଧ ବିନ୍ଦୁ ବସିଗଲା। ଏଠି ରହିଲା 7, ସେ 7କୁ ଏଇ ଶୁଦ୍ଧ ବିନ୍ଦୁ 8 ଉପରେ ଯେଉଁ ଅଛି ତାର ମୂଲ୍ୟ 1, 7 ଆଉ 1 ମିଶିଗଲେ 8 ହେଲା। ଏଠି ଆମେ 8 ଲେଖିଦେଲୁ। ତାପରେ ପୁଣି ଏ ଦୁଇଟାକୁ ମିଶାଇବୁ, ଏ 9 ଏ 7, 9 7 16 ହେଲା, 16 1 6 16 ହେଲା। ଏଇ 1 ପାଇଁ ଯେଉଁ ଦଶ ଘରେ 1 ଅଛି ତା ପାଇଁ ଶୁଦ୍ଧ ବିନ୍ଦୁ ବସିବ, 9ର ବାମ ପଟେ ବସିଗଲା ଶୁଦ୍ଧ ବିନ୍ଦୁ। ଏଠି ଆଉ 6 ରହିଲା, ସେ 6କୁ ଏଇ ଶୁଦ୍ଧ ବିନ୍ଦୁର 9 ଉପରେ ଯେଉଁ ଶୁଦ୍ଧ ବିନ୍ଦୁ ଅଛି ତାର ମୂଲ୍ୟ 1, ତା ସହିତ ଆମେ ତାକୁ ମିଶେଇକି ଲେଖିଦେବା 6 1 7। ଏଠି ଆମେ 7 ଲେଖିଦେଲୁ। 9ର ବାମ ପଟେ ଯେଉଁ ଶୁଦ୍ଧ ବିନ୍ଦୁ ରହିଲା ତାର ମୂଲ୍ୟ 1, ତାକୁ ଆଣିକି ତଳେ ଆମେ ଲେଖିଦେଲୁ 1। ଇଏ ହେଲା ଯୋଗଫଳ। ବର୍ତ୍ତମାନ ଆଉ ଟିକେ ବଡ଼ ଯୋଗଫଳ କରିବା। ଏଠି ଲେଖା ହେଇଛି 19 ଯୁକ୍ତ 7 9 79 ଯୁକ୍ତ 6 6 66। ତାକୁ ଏକକ ଘର ଅଙ୍କ ଗୁଡ଼ିକୁ ମିଶାଇବା। ଏଠି ଲେଖା ହେଇଛି 6, ଏଠି 9, 9 6 15 ହେଇଗଲା, 1 5 15। ଏଇ ଯେଉଁ 1 ଦଶକ ଘରେ ଅଛି ତା ପାଇଁ ଶୁଦ୍ଧ ବିନ୍ଦୁ 9ର ବାମ ପଟରେ ଥିବା ଯେଉଁ ଅଙ୍କ ଅଛି ତାହାରି ଉପରେ ଶୁଦ୍ଧ ବିନ୍ଦୁ ବସିଗଲା। ତାପରେ ଏଠି 5 ରହିଲା, ସେଇ 5କୁ ନେଇ ପୁଣି ଏ 9 ସାଙ୍ଗରେ ମିଶାଯିବ। 9 5 14 ହେଲା, 1 4 14 ହେଲା। ଏଇ 1 ପାଇଁ ପୁଣି ଶୁଦ୍ଧ ବିନ୍ଦୁ ବସାଯିବ, 9ର ବାମ ପଡ଼ୋଶୀ ଅଙ୍କ 1 ଉପରେ ଶୁଦ୍ଧ ବିନ୍ଦୁ ବସିଗଲା। ଏଠି 4 ରହିଲା, ସେ 4କୁ ଆଣିକି ଏଇଠି ତଳେ ଲେଖିଦେବା। ତାପରେ ଏମାନଙ୍କୁ ପୁଣି ମିଶାଯିବ। 6 ଆଉ 7 13, 13 ହେଲା, 1 3 13 ହେଲା। ଏଇ ଯେଉଁ 1 ଦଶକ ଘରେ ଅଛି ତା ପାଇଁ ଶୁଦ୍ଧ ବିନ୍ଦୁ 7ର ବାମ ପଟେ ଲେଖିଦେବା। ତାପରେ ଆଉ ଯେଉଁ 3 ରହିଲା ସେ 3କୁ ନେଇ ଏଇ ଶୁଦ୍ଧ ବିନ୍ଦୁର ମୂଲ୍ୟ ଯେଉଁ 1 ତା ସହିତ ମିଶାଇଦେବା। 3 1 4, 4 ଏଠି ଅଛି 1 5, ଉପରେ ଅଛି 1 6। ଏଠି ବର୍ତ୍ତମାନ ଆମେ ଲେଖିଦେବା 6। ଏଠି ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ତାକୁ ଆଣିକି ତଳେ ଲେଖିଦେବା 1। ଇଏ ହେଲା ଯୋଗଫଳ। ସେହିପରି ଆଉ ଗୋଟେ କରିବା। 7 5, 7 5 12, 1 2 12। ଏଇ ଯେଉଁ ଦଶ ଘରେ 1 ଅଛି ତା ପାଇଁ ଶୁଦ୍ଧ ବିନ୍ଦୁ ପଡ଼ିଯିବ, 7ର ବାମ ପଡ଼ୋଶୀ ଅଙ୍କ 6 ତାହାରି ଉପରେ ଶୁଦ୍ଧ ବିନ୍ଦୁ ପଡ଼ିଗଲା। ଏଠି ରହିଲା ଆଉ 2, ସେ 2କୁ ନେଇକି ପୁଣି 8 ସାଙ୍ଗରେ ମିଶାଇବା। 8 ଆଉ 2 10 ହେଲା, 1 0 10। ଏଇ ଯେଉଁ 1 ତା ପାଇଁ ଶୁଦ୍ଧ ବିନ୍ଦୁ ବସିଯିବ, 8ର ବାମ ପଡ଼ୋଶୀ ଅଙ୍କ 3 ଅଛି ତାହାରି ଉପରେ ବସିଗଲା ଶୁଦ୍ଧ ବିନ୍ଦୁ। ଏଠି ଆଉ 0 ରହିଲା, ସେ 0କୁ ଆଣିକି ତଳେ ଲେଖିଦେଲୁ। ତାପରେ ଏମାନଙ୍କୁ ପୁଣି ମିଶାଯିବ। 8 6 14, 1 4 14। ଏଇ ଯେଉଁ 1 ଲେଖାଗଲା ଦଶକରେ ତା ପାଇଁ ଶୁଦ୍ଧ ବିନ୍ଦୁ 6ର ବାମ ପଡ଼ୋଶୀ ଅଙ୍କ 5 ଉପରେ ଶୁଦ୍ଧ ବିନ୍ଦୁ ବସିଗଲା। ତାପରେ ଏଠି 4 ରହିଲା, ସେ 4କୁ ନେଇକି ପୁଣି 3 ସାଙ୍ଗରେ ମିଶାଯିବ। 4 3 7, ଉପରେ ଅଛି ଶୁଦ୍ଧ ବିନ୍ଦୁର ମୂଲ୍ୟ 1, 7 ଆଉ 1 8 ହେଲା, ତାକୁ ଆମେ ଏଠି ଲେଖିଦେଲୁ 8। ତାପରେ ଏମାନଙ୍କୁ ମିଶାଯିବ। 5 4, 5 4 9, ଦୁଇଟା ଅଙ୍କକୁ ମିଶାଇଲି 9 ହେଲା, 10 ପହଞ୍ଚିନି, ତେଣୁ ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ତାକୁ ବି ମିଶାଯିବ। 5 4 9 1 10, 10 ହେଇଗଲା, ତେଣୁ ବାମ ପଟେ ଆମର ଶୁଦ୍ଧ ବିନ୍ଦୁ ବସିଗଲା। ତାପରେ ଉପରେ ଅଛି 7, 7 ସହିତ ଆଉ କୌଣସି ମିଶାଇବାର କିଛି ନାହିଁ। ଏଠି 5 4 9 ଆଉ ଶୁଦ୍ଧ ବିନ୍ଦୁର ମୂଲ୍ୟ 1 ମିଶାଇ ଦେଲେ 10 ହେଲା, 1 0 10, 1 0 10। ଏଇ 1 ପାଇଁ ଶୁଦ୍ଧ ବିନ୍ଦୁ ବାମ ପଟେ ବସିଗଲା, ଆଉ ଏଠି 0 ରହିଲା, ସେ 0କୁ 7 ସାଙ୍ଗରେ ମିଶାଇଲେ ସେଇ 7 7 ହେଲା, ତାକୁ ଏଇଠି ଲେଖିଦେଲି। ଏଠି ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ତାକୁ ତଳେ ଆଣିକି 1 ଲେଖିଦେଲି। ତାପରେ ଆଉ ଗୋଟେ ଅଙ୍କ କରିବା। 6 ଆଉ 8 ତାକୁ ମିଶାଇବା, 8 6 14 ହେଲା, ସେ 14 1ରେ 4 14। ଏଇ 1 ପାଇଁ 8ର ବାମ ପଡ଼ୋଶୀ ଅଙ୍କ 7, ତାହାରି ଉପରେ ଶୁଦ୍ଧ ବିନ୍ଦୁ ବସିଗଲା। ଏଠି 4 ରହିଲା, ଏ 4କୁ ନେଇକି ପୁଣି ଏ 9 ସାଙ୍ଗରେ ମିଶାଇବା। 9 4 13, 1ରେ 3 13। ତାହେଲେ ଏଇଠି 1 ଯେଉଁ ଅଛି ତା ପାଇଁ ଶୁଦ୍ଧ ବିନ୍ଦୁ ବସିଯିବ। 9ର ବାମ ପଡ଼ୋଶୀ ଅଙ୍କ 3 ଅଛି, ତାହାରି ଉପରେ ବସିଗଲା। ଏଠି ରହିଲା 3, ସେ 3ଟାକୁ ଆଣିକି ତଳେ ଲେଖିଦେବା। ଏଠି ତଳେ, ଏଠି ତଳେ ଲେଖିଦେଲୁ। ତାପରେ ଏମାନଙ୍କୁ ମିଶାଯିବ। ଏ 7 5, 7 5, 7 5 ହେଲା 12, 10ରୁ ପାରିଗଲା। ତେଣୁ ଆମର 1ରେ 2 12, ଏଇ 1 ପାଇଁ 7ର ବାମ ପଟେ ଶୁଦ୍ଧ ବିନ୍ଦୁ ବସିଗଲା। ଏଠି ରହିଛି କେତେ ଆଉ 2, ସେ 2କୁ ନେଇକି ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ 1 ତା ସାଙ୍ଗରେ ମିଶାଇବା, 2 1 3 ହେବ। ଉପରେ ଅଛି 3, 3 3 6 ହେଲା, ଉପରେ ଅଛି 1, ଶୁଦ୍ଧ ବିନ୍ଦୁର ମୂଲ୍ୟ 1, ତେଣୁ 6 1 7 ହେଲା। ବର୍ତ୍ତମାନ ଏଇଠି 7 ଲେଖି ଦିଆଗଲା। ତାପରେ ଏଠି ଯେଉଁ ଶୁଦ୍ଧ ବିନ୍ଦୁ ଅଛି ତାର ମୂଲ୍ୟ 1, ତାକୁ ବି ପୁଣି ଆଣିକି ତଳେ ଲେଖି ଦିଆଗଲା, 1 ଏଇଠି ଲେଖି ଦିଆଗଲା। ଏହିପରି ଭାବରେ ଶୁଦ୍ଧ ବିନ୍ଦୁ ବହୁତ ସାଦା, ଥରେ ତାର ପ୍ରୋସେସ୍ ଜାଣିଗଲେ ଜୀବନ ସାରା ପାଇଁ ଟେନସନ୍ ଫ୍ରି। ତେଣୁ ମୁଁ ଭାବୁଛି ଏଇ ଭିଡ଼ିଓଟିରେ ନିହାତି ଆପଣମାନେ ଭଲ ଭାବରେ ବୁଝିଥିବେ, ମୋର ଆଶା ନିହାତି। ତେଣୁ ଆଜି ବହିର ଅଭ୍ୟାସ ପାଠ 1, 1 ନମ୍ବର, 2 ନମ୍ବର, ଏପଟେ ଅଛି 3 ନମ୍ବର, ତାପରେ 4 ନମ୍ବର, 5 ନମ୍ବର, 6 ନମ୍ବର। ପ୍ରତ୍ୟେକ ନମ୍ବରରୁ କିଛି କିଛି ସଂଖ୍ୟା ମୁଁ ନେଇକି ଆପଣଙ୍କୁ ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରିବା ଦେଖେଇଦେଲି। ଆପଣ ଯଦି ଥରରେ ବୁଝିପାରିଲେନି ତାହେଲେ ଆଉ ଥରେ ଭିଡ଼ିଓଟିକୁ ରିପିଟ୍ କରିକି ଦେଖନ୍ତୁ, ନିହାତି ବୁଝିପାରିବେ, ଜୀବନ ସାରା ପାଇଁ ମନେ ରହିଯିବ। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ବୀଜାଙ୍କ ଦ୍ୱାରା ଯୋଗଫଳର ସତ୍ୟତା ନିର୍ଣ୍ଣୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଲେଖି ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଜ୍ଞାନଯୋଗ୍ୟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।